ସ୍ୱାଗତଂ ଦର୍ଶକ ବନ୍ଧୁ। ଚାଲନ୍ତୁ, ଆଜି ଆମେ ଗୌତମ ବୁଦ୍ଧଙ୍କ ଗୋଟାଏ ସୁନ୍ଦର ଉପଦେଶଟିଏ ଶୁଣିବା। କମ୍ କଥା କହିବା କାହିଁକି ଜରୁରୀ ହୋଇଥାଏ ଏବଂ ଚୁପ୍ ରହିବାର ଲାଭ କ'ଣ ହୋଇଥାଏ, ଏହି ପ୍ରଶ୍ନକୁ ନେଇ ଜଣେ ବ୍ୟକ୍ତି ଗୌତମ ବୁଦ୍ଧଙ୍କ ପାଖକୁ ଆସି ପଚାରିଲେ, "ହେ ବୁଦ୍ଧ, ଆପଣ ଏତେ ମୌନ କାହିଁକି ରହୁଛନ୍ତି ଆଉ ଏହାର ଲାଭ କ'ଣ ହୋଇଥାଏ?" ଏଠି ବୁଦ୍ଧ କହିଲେ, "ହେ ବନ୍ଧୁ, ତୁମକୁ ଚୁପ୍ ରହିବାର ଲାଭ ଜାଣିବାର ଅଛି ତ? ତାହେଲେ ଶୁଣ। ଯେବେ କେଉଁ ବ୍ୟକ୍ତି ଆବଶ୍ୟକତା ଠାରୁ ଅଧିକ କହିବା ଆରମ୍ଭ କରେ, ସେତେବେଳେ ତାର ଆଖପାଖର ଲୋକେ ତାକୁ ମୂର୍ଖ ଭାବିଥାନ୍ତି। ଯଦି ସେଇଠି କୌଣସି ବ୍ୟକ୍ତି ଶାନ୍ତ ରହି କମ୍ ଶବ୍ଦରେ ଠିକ୍ କଥା କହିଥାଏ, ତାହେଲେ ଏମିତି ବ୍ୟକ୍ତି ଦୁନିଆ ଲୋକଙ୍କ ଦୃଷ୍ଟିରେ ସର୍ବଶ୍ରେଷ୍ଠ ବୋଲାଇଥାଏ। ଏହାର କାରଣ କେବଳ ଗୋଟାଏ ହିଁ ହୋଇଥାଏ ଯେ ଯେଉଁ ବ୍ୟକ୍ତି ନିଜର ପାଟିକୁ ଅଧିକ ସମୟ ଚଲାଇଥାଏ, ତା ଦ୍ୱାରା କୁହାଯାଇଥିବା କଥା କୌଣସି ମନୁଷ୍ୟର ମସ୍ତିଷ୍କରେ ଅଧିକ ସମୟ ଯାଏଁ ତିଷ୍ଠି ରହିନଥାଏ।" ତାପରେ ସେହି ବ୍ୟକ୍ତି ବୁଦ୍ଧଙ୍କୁ ପଚାରିଲେ, "କିନ୍ତୁ ଏମିତି କାହିଁକି ହୁଏ?" ତାପରେ ସେହି ବ୍ୟକ୍ତିଙ୍କୁ ବୁଦ୍ଧ କହିଲେ, "ଏମିତି ଏଇଥିପାଇଁ ହୋଇଥାଏ ଯେ ଯେଉଁ ବ୍ୟକ୍ତି ଦିନସାରା ଏମିତି କେତେ କଥା କହିଥାଏ ଯେ ସେମାନଙ୍କର କଥା ମନେ ରହିବା ବହୁତ କଠିନକର ହୋଇଥାଏ। ଏଇଥିପାଇଁ ମୌନ ରହିବା ଲାଭଦାୟକ ହୋଇଥାଏ।" ନମୋ ବୁଦ୍ଧାୟ। Subscribe now.